ଆମର ସେମିତି କିଛି ମନାନ୍ତର ନାହିଁ। ମୁଁ ତାକୁ ସାନର ସ୍ନେହ ଦେବି, ସାନର ଭଳିଆ ତାକୁ ଆଗ୍ରହ ଇଏ କରିବି। ଆଉ ଯାହା ବି ହେଇଥିଲା ଆମ ସେ ତୁଟିଗଲା ଭଲରେ ଭଲରେ। ସେ କିଛି କହିନି, ମୁଁ କିଛି କହିନି। ନିଶ୍ଚିନ୍ତ ଭାବରେ ଦଳା ଚକଟାରେ ସବୁ ହେଇଥିଲା। ଆଉ ସିଏ ବି ମୋତେ ବଡ଼ର ସମ୍ମାନ ଦେଉଛି, ମୁଁ ବି ତାକୁ ସାନର ସ୍ନେହ ଦେଉଛି। ଆମେ କେବେ ଆଉ କିଛି କହିବୁନି। ଆମ ଦୁଇ ଭଉଣୀଙ୍କ ଭିତରେ ଗୋଟେ ଘର ଭିତରେ ଯେତେବେଳେ ଆମେ ରହୁଛୁ ପରିବାର ଭାବରେ, କିଛି ଭୁଲ ବୁଝାମଣା ଥାଏ ଏବଂ ସେଇ ଭୁଲ ବୁଝାମଣାରୁ କିଛି ଯୁକ୍ତିତର୍କ ବି ହୁଏ, ଯାହା ସ୍ୱାଭାବିକ। କିନ୍ତୁ ଆମେ ଦେଖିଲୁ କାଲି ମିଡ଼ିଆ ତାକୁ ଏତେ ଅତିରଞ୍ଜିତ କରି ଦେଖେଇଲା, କିଛି ଟିଭି ତାକୁ ଚର୍ଚ୍ଚା କଲେ ଜୋରରେ, ଏବଂ ଆଜି ମଧ୍ୟ କିଛି ମିଡ଼ିଆ ଭାଇମାନେ ତାକୁ ରଖିଛନ୍ତି ଚର୍ଚ୍ଚା କରିବା ପାଇଁ। ଏ କଥା ଠିକ୍ ନୁହଁ। ଗୋଟେ ପରିବାର ଭିତରେ ଯେତେବେଳେ ଆମେ 5ଟା ସଦସ୍ୟ ରହୁଛୁ, ତାଙ୍କ ଭିତରେ କିଛି ଭୁଲ ବୁଝାମଣା ହୁଏ। ଏବଂ ଏତେ ବଡ଼ ପରିବାର ବିଜୁ ଜନତା ଦଳ, ଆମର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଆଜି ବିରାଟ ପରିବାର ଆମର ଅଛି। ପରିବାର ଭିତରେ କେତେବେଳେ କ'ଣ ହେଲା, ଆମ ଘର ଭିତରେ ଶଙ୍ଖ ଭବନ ଭିତରେ କ'ଣ ହେଲା, ତାକୁ ମିଡ଼ିଆ ଅତିରଞ୍ଜିତ କରି ଦେଖେଇଛି। କିନ୍ତୁ ସେଭଳି କିଛି ନାହିଁ। ଦୁଇ ଭଉଣୀ ଭିତରେ କିଛି ମତାନ୍ତର ହେଇଥିଲା, ଭୁଲ ବୁଝାମଣା ହେଇଥିଲା, ସେମାନେ ବୁଝିଗଲେଣି। ଏବଂ ଆମେ ଅନୁରୋଧ କରୁଛୁ ମିଡ଼ିଆକୁ ଯେ ଏହାକୁ ଆହୁରି ଅତିରଞ୍ଜିତ କରିବାରେ କ୍ଷାନ୍ତ ରୁହନ୍ତୁ।